ଟିଭି ଜଗତର ଫେମସ୍ ଆକ୍ଟ୍ରେସ୍ ଶିବାଙ୍ଗୀ ଯୋଶୀ କିଡ୍ନୀ ଇନ୍ଫେକ୍ସନ୍ ପାଇଁ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି। ଏହି ଖବର ସୋସିଆଲ ମିଡିଆ ଜରିଆରେ ଅଭିନେତ୍ରୀ ଜଣକ ନିଜ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ଡାକ୍ତର ବନ୍ଧୁ ପରିବାର ଲୋକଙ୍କ ପାଇଁ ଏବେ ସେ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି। ଏଥିସହିତ ସମସ୍ତେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ଶିବାଙ୍ଗୀ। କହିବାକୁ ଗଲେ କିଡ୍ନୀ ହେଉଛି ଆମ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏହାର ମୁଖ୍ୟ କାମ ହେଲା ରକ୍ତ ସଫା କରିବା ଏବଂ ଶରୀରର ଅନାବଶ୍ୟକ ପଦାର୍ଥକୁ ୟୁରିନ୍ ଯୋଗେ ବାହାର କରିବା। କାରଣ କିଡ୍ନୀ ଶରୀରରେ ବ୍ଲଡ୍ ପ୍ରେସରକୁ ରେଗୁଲେଟ୍ ଏବଂ ଲାଲ ରକ୍ତ କୋଷିକା ନିର୍ମାଣ ସହିତ ପିଏଚ୍ ଲେଭଲ୍ କଣ୍ଟ୍ରୋଲ୍ କରିବାରେ ସାହାଯ୍ୟ କରେ। କିଡ୍ନୀରେ କୌଣସି ପ୍ରକାରର ସମସ୍ୟା ଆସିଲେ ଅନେକ ପ୍ରକାରର ରୋଗ ସାମ୍ନା କରିବାକୁ ପଡ଼େ, ଆଉ ଏମିତିରେ ଯଦି କିଛି ସମସ୍ୟା ଆସେ ତାହେଲେ ଶରୀରରେ ତାର ଲକ୍ଷଣ ମଧ୍ୟ ଦେଖାଦିଏ। ସେଥିପାଇଁ ଏହିସବୁ ଲକ୍ଷଣକୁ ଏଡ଼ାଇବା ପରିବର୍ତ୍ତେ ଡାକ୍ତରଙ୍କ ସହିତ ପରାମର୍ଶ କରି ସମୟ ଥାଉ ଥାଉ ଚିକିତ୍ସା କରାଇ ନେବା ଜରୁରୀ। ଯଦି ଆପଣ ଏହାକୁ ଅଣଦେଖା କରୁଛନ୍ତି ତେବେ ବ୍ୟାକ୍ଟେରିଆ ପୁରା ଶରୀରକୁ ମଧ୍ୟ ବ୍ୟାପି ଯାଇପାରେ, ଯାହାଦ୍ୱାରା କିଡ୍ନୀ ମଧ୍ୟ ଡ୍ୟାମେଜ୍ ହେବାର 100% ଆଶଙ୍କା ରହିଛି। ତେବେ ଏହାକୁ ଆଣ୍ଟିବାୟୋଟିକ୍ ସାହାଯ୍ୟରେ ମଧ୍ୟ ଆପଣ ଚାହିଁଲେ ରୋକିପାରିବେ। ତାହେଲେ କିଡ୍ନୀ ଇନ୍ଫେକ୍ସନ୍ର କ'ଣ ସବୁ ଲକ୍ଷଣ ଆସନ୍ତୁ ଜାଣିବା। ଶରୀରର ବିଷାକ୍ତ ପଦାର୍ଥ ବାହାରି ନ ପାରିଲେ ପାଦ ଆଖି ମଧ୍ୟ ଫୁଲିଥାଏ, ଆଉ କିଡ୍ନୀ ଲାଲ ରକ୍ତ କୋଷିକା ସୃଷ୍ଟି କରେ, ହେଲେ ଏହାର ଅଭାବ କାରଣରୁ ଏନିମିଆ ହୋଇପାରେ। ମସ୍ତିଷ୍କ ଏବଂ ମାଂସପେଶୀ ପର୍ଯ୍ୟନ୍ତ ପହଞ୍ଚୁଥିବା ଅକ୍ସିଜେନ୍ ଆଉ ପୋଷକ ତତ୍ତ୍ୱରେ ମଧ୍ୟ ଏହା ବାଧା ସୃଷ୍ଟି କରିଥାଏ, ଯେଉଁଥିପାଇଁ ଆପଣ ଥକାପଣ ଅନୁଭବ କରନ୍ତି। ଏହାକୁ ବାଦ୍ ଦେଲେ କିଡ୍ନୀରେ କୌଣସି ପ୍ରକାରର ସମସ୍ୟା ଦେଖାଦେଲେ ୟୁରିନ୍ରେ ମଧ୍ୟ ଏହାର ପରିବର୍ତ୍ତନ ଦେଖାଦିଏ। କେବେ କେବେ ୟୁରିନ୍ରେ ରକ୍ତ ପଡ଼ିବା ଭଳି ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼େ। ତେବେ ଫ୍ଲୁଏଡ୍ ବାଲାନ୍ସ କରିବା କାମ କରିଥାଏ କିଡ୍ନୀ, ହେଲେ କିଡ୍ନୀ ଖରାପ ହେଲେ ଫୁସ୍ଫୁସ୍ରେ ଫ୍ଲୁଏଡ୍ ଜମିବା ଆରମ୍ଭ ହୁଏ, ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୁଏ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ରହିବା ସହିତ କୁଣ୍ଡେଇ ହେଉଛି ତେବେ ଏହା କିଡ୍ନୀ ରୋଗର ସଙ୍କେତ ହୋଇପାରେ। ଏସବୁର ବର୍ତ୍ତିବା ପାଇଁ ନିହାତି ଭାବରେ ହେଲ୍ଦି ଡାଏଟ୍ ନେବା ଜରୁରୀ, ଆଉ ଲୁଣ କମ୍ ଖାଇବା ଦରକାର। ନିୟମିତ ଭାବରେ ବ୍ୟାୟାମ ସହିତ ଧୂମ୍ରପାନ ସେବନ ବନ୍ଦ କରିବା ଆବଶ୍ୟକ। ସେହିପରି ପେନ୍କିଲର ଔଷଧର ବ୍ୟବହାର ଯଥାସମ୍ଭବ କମ୍ କରିବା ଦରକାର, କାରଣ ଏହାଦ୍ୱାରା କିଡ୍ନୀକୁ କ୍ଷତି ପହଞ୍ଚିଥାଏ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।